ଝିଅ ଟେନସନରେ ରହୁଛି ତମେ ଆସ ତାଙ୍କ ପାଖରେ ଆଜ୍ଞା ଝିଅ ଯେତେବେଳେ ଆପଣ ଫୋନ କରି କହୁଥିଲେ କଣ କଣ ଚାପ ପକାଉଥିଲେ ଆଇଏସି ଝିଅ ଅଛନ୍ତି ଆଇଏସି ନାଁରେ ଚାପ ପକାଉଥିଲା ଆଇଏସି ଏମିତି କହୁଛି ସେମିତି କହୁଛି ମ୍ୟାଡମ୍ ଭଲ ନୁହଁ ଆଉ ମୋତେ ଗାଳି କରୁଛି ଆଉ ଯେତେବେଳେ ଫୋନ କଲା ଆସିକି ମନ ଦୁଃଖ ମୁଁ ଫୋନ ରଖେ ମୁଁ ଯାଉଛି ଗୋଟେ ଆକ୍ସିଡେଣ୍ଟ କେସ୍ ହେଇଗଲା ମୁଁ ଏଥିରେ ଯାଉଛି ମୁଁ ସେଥିରେ ଯାଉଛି ଏପର୍ଯ୍ୟନ୍ତ 11:00 ହେଲାଣି 11:30 ଥାନାରୁ ଯାଇନୁ ନା ନା ମୁଁ କାମ ସରିନି ଯିବି କେମିତି ସେଠୁ କହିଲା ହଠାତ୍ ମୁଁ ଆସୁଛି ଫୁଲବାଣୀରୁ ଆସୁଛି ଫୋନ ରଖ ତାପରେ ଫୋନ ରଖିଦେଲା ରଖିଗଲା ମୁଁ ଗୋଟେ କେସ୍ରେ ଯାଉଛି ତା ସାଙ୍ଗରେ ମୋର ବର୍ତ୍ତମାନ ଆପଣ ଦାବି କଣ ବର୍ତ୍ତମାନ ରାଜ୍ୟ ସରକାର ପାଖରେ ବର୍ତ୍ତମାନ ଆପଣ ପୋଷ୍ଟମର୍ଟମ କରିନାହାନ୍ତି ଧାରଣାରେ ବସୁଛନ୍ତି କଣ ଦାବି ଆପଣଙ୍କୁ ବର୍ତ୍ତମାନ ରଖୁଛନ୍ତି କାଲିଠୁ ତ ଆସିକି ବସିଲୁଣୁ ଯେ କିଛି ଆମ ପ୍ରତି ତାଙ୍କର ଖାତିରି ନାହିଁ ରୋଡ଼ ଦଢ଼ାରେ ଆସିକି ଗୋଟେ ମା ବସିଛି ଯେତେବେଳେ ପାଣି ଗ୍ଲାସ୍ଟେ ନାହିଁ କି କେଉଁଠି କେମିତି ପ୍ରକାର ସେ ରାତିରେ ରହିଲା ରାସ୍ତା କଡ଼ରେ ସେସବୁ ଆଉ ଦାବି କର ମୋ ଝିଅ ତ ସେଇ ରେବତୀ ସବୁ ସକାଶେ ଯାଇଛି ତା ଜୀବନ ନଷ୍ଟ ହେଇଗଲା ସେ ଲାଷ୍ଟ ହଉଛି ଲାଷ୍ଟ ଯାଏ ତାରି କଥା ତାରି ଚିନ୍ତାରେ ସେ ରହି ଘରକୁ ବି ଛୁଟି ଧରିକି ଆସେ କହେ ସେ ଛୁଟି ଦଉନି ଲୋ ତାକୁ କଥା କହିବାକୁ ସାହସ ଏତେ ମଜା ନାହିଁ ତାକୁ ଏତେ ସମସ୍ତେ ତାକୁ ଉତ୍ତର ଦଉନା ଆଉ ମତେ କହୁଛି ତୁ ଇଚ୍ଛା ପାଇଲି ଚାକିରି କରେନି ଚାକିରିରୁ ପଳା ଅବାସବାସରେ ଗାଳି ଦଉଥିଲା ଯେ ହେଲେ ଏମିତି ଆପଣ ମିଡିଆ ଭାଷା କହିପାରିବେନି।